ପ୍ରକୃତି ଆମମାନଙ୍କ ପାଇଁ କେତେ କ'ଣ ଜିନିଷ ସାଇତି ରଖିଛି, ତନ୍ମଧ୍ୟରୁ ଆମେ କିଛି ଜିନିଷର ଉପକାରିତା ଓ ଅପକାରିତା ବାବଦରେ ଜାଣିବା ପରେ ମଧ୍ୟ ତାକୁ କାମରେ ଲଗାଉଛୁ। ହେଲେ ଆହୁରି ଅନେକ ଜିନିଷ ଅଛି ଯାହା ବାବଦରେ ଆମେମାନେ ସମ୍ପୂର୍ଣ୍ଣ ଅଜ୍ଞ। ସେମିତି ଏକ ଜିନିଷ ହେଉଛି ପାରସ ପଥର, ଯାହା ବିଷୟରେ ଆପଣ ନିଶ୍ଚିତ ଅନେକ କାହାଣୀ ଶୁଣିଥିବେ, କିନ୍ତୁ ଏପର୍ଯ୍ୟନ୍ତ ଏହି ପଥରକୁ କେହି ଖୋଜି ପାଇନାହାନ୍ତି। ଏହି କିଲ୍ଲାରେ ପାରସ ପଥର ରହିଛି ବୋଲି ଦାବି କରାଯାଉଛି। ଏହା ଶୁଣି ଲୋକେ ପ୍ରତି ବର୍ଷ ଏହି କିଲ୍ଲାକୁ ଖୋଳିବା ପାଇଁ ପହଞ୍ଚି ଯାଉଛନ୍ତି। ପାରସ ପଥର ଦୁନିଆର ଏଭଳି ଏକ ପଥର ଯାହା ଲୁହାକୁ ଛୁଇଁବା ମାତ୍ରେ ସୁନା ହୋଇଯାଏ। କୁହାଯାଏ ଭୋପାଳ ଠାରୁ 50 କିଲୋମିଟର ଦୂର ରାଇସେନ କିଲ୍ଲାରେ ଏହି ପଥର ରହିଛି। ଏହି କିଲ୍ଲାର ରାଜାଙ୍କ ପାଖେ ପାରସ ପଥର ରହିଥିଲା ବୋଲି ଲୋକେ ବିଶ୍ୱାସ କରନ୍ତି। ଏହି ପଥର ପାଇଁ ଅନେକ ଯୁଦ୍ଧ ହୋଇଛି ବୋଲି ମଧ୍ୟ ଶୁଣିବାକୁ ମିଳିଛି। ସେତେବେଳେ କିଲ୍ଲାର ରାଜାଙ୍କୁ ଲାଗିଥିଲା କି ସେ ଯୁଦ୍ଧରେ ହାରିଯିବେ, ସେ ପାରସ ପଥରକୁ କିଲ୍ଲାରେ ଥିବା ପୋଖରୀରେ ପକାଇ ଦେଇଥିଲେ। ରାଜା ଏହି ପଥର କେଉଁଠି ଲୁଚାଇଛନ୍ତି କାହାକୁ କହିନଥିଲେ। ପରେ ଯୁଦ୍ଧ ସମୟରେ ତାଙ୍କର ମୃତ୍ୟୁ ହୋଇଗଲା ଏବଂ ଏହା ବିଷୟରେ କେହି ଜାଣିପାରିଲେ ନାହିଁ। ଏହି କିଲ୍ଲାର ରାଜାଙ୍କ ମୃତ୍ୟୁ ପରେ ଅନେକ ରାଜା କିଲ୍ଲାକୁ ଖୋଳି ପାରସ ପଥର ଖୋଜିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସଫଳତା ପାଇନଥିଲେ। ଆଜି ମଧ୍ୟ ଏଠାରେ ଲୋକ ଆସି ଏହାକୁ ଖୋଜିବାରେ ବ୍ୟସ୍ତ ରହିଛନ୍ତି, କିନ୍ତୁ ଏହି ପଥରକୁ କେହି ଖୋଜି ପାଇନାହାନ୍ତି। ଏହି କିଲ୍ଲାରେ ପାରସ ପଥରକୁ ନେଇ ଅନେକ କାହାଣୀ ରହିଛି, କିନ୍ତୁ ଏପର୍ଯ୍ୟନ୍ତ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଏପରି କିଛି ପ୍ରମାଣ ମିଳିନାହିଁ। କିନ୍ତୁ ଲୋକମାନେ ବିଭିନ୍ନ କାହାଣୀ ଶୁଣି ଏହି ସ୍ଥାନକୁ ପାରସ ପଥର ଖୋଜିବାକୁ ଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। ¡Gracias!